ସେ ପ୍ରଦୀପ ମାଝି ହୁଅନ୍ତୁ କିମ୍ବା ବାହିନୀପତି ବି ହୁଅନ୍ତୁ, ଯିଏ ଗାନ୍ଧୀ ପରିବାର ସୋନିଆ ଗାନ୍ଧୀଙ୍କୁ ରାହୁଲ ଗାନ୍ଧୀକୁ ଆକ୍ଷେପ କରିକିରି, ନେତୃତ୍ୱକୁ ଆକ୍ଷେପ କରିକିରି, ଯିଏ ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ଦାୟୀ, ଯିଏ ହାଇକମାଣ୍ଡ ସମ୍ପୂର୍ଣ୍ଣ ଦାୟୀ ଗାନ୍ଧୀ ପ୍ରତି ଆକ୍ଷେପ କରିଛନ୍ତି, ସେ ଯିଏ ବି ହୁଅନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରିବା ଦରକାର। କାରଣ ଯଦି ଆଜି ସେ କହିଲେ କାଲିକି ଆଉ ଜଣେ କହିବ, ପରଦୁ ଆଉ ଜଣେ କାହା ଡିସିପ୍ଲିନ୍ ରହିବନି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ଯୋଗୁଁ ଆଜି ସେ ପରିସ୍ଥିତି ହେଇଛି। ଛାତ୍ର କଂଗ୍ରେସର ବିଭିନ୍ନ ଲୋକ ବିଭିନ୍ନ କଥା, ଦଳରୁ ବିଦାୟ ହେଲେ, ଅନ୍ୟମାନେ ସାଇଲେଣ୍ଟ ହେଲେ। ସେହିପରି ଭାବରେ, ଠିକ୍ ସେହିପରି ଭାବରେ ଯେଉଁମାନେ ଓଡ଼ିଶାର କଂଗ୍ରେସ ବିରୁଦ୍ଧରେ, ଗାନ୍ଧୀ ପରିବାର ବିରୁଦ୍ଧରେ କହୁଛନ୍ତି, ସେମାନେ ଦଳରୁ ବିଦାୟ ହେବା ଦରକାର। ଯୁବଗୋଷ୍ଠୀ କି କଂଗ୍ରେସ ଦଳ ଯେତିକି ପ୍ରାଧାନ୍ୟତା ଦେଇଛି, ଜଣେ ଜଣଙ୍କୁ କଂଗ୍ରେସରେ ମିଶା ହେଲା, ସେ ଜିଲ୍ଲା ପରିଷଦ ହେଲା ମେମ୍ବର, ଜିଲ୍ଲା ପରିଷଦ ସଭାପତି, ୟୁଥ୍ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଅଲ୍ ଇଣ୍ଡିଆ, ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟ, ଏମ୍ପି, ଏପରି ୱାର୍କିଂ ପ୍ରେସିଡେଣ୍ଟ, ଆଦିବାସୀ ସେଲ୍ର ଚେୟାରମ୍ୟାନ୍, ସବୁ ହେଲା ପରେ ଯୁବକମାନଙ୍କୁ ଆଉ କ'ଣ ଦିଆହେଇଥାନ୍ତା? ଜଣଙ୍କୁ ଆଉ କ'ଣ ଦିଆ ହେଇପାରିଥାନ୍ତା ଦଶ ବର୍ଷର ରାଜନୀତି ଭିତରେ? କଂଗ୍ରେସ ଦଳରେ ରହିକିରି ଫାଇଦା ଉଠାଉଛନ୍ତି, ନେତା ହେଉଛନ୍ତି, କଂଗ୍ରେସ ଦଳ ତାଙ୍କୁ ନେତା କରୁଛି, ଆଉ କଂଗ୍ରେସ ଦଳକୁ ଗୋଇଠା ମାରିକିରି ନେତୃତ୍ୱକୁ ବିରୋଧ କରୁଛନ୍ତି। ଥାଇପାରେ, ଯେହେତୁ ଥାଇପାରେ, କିଛି ଏଇଟା କଥା, ବଡ଼ କଥା ନୁହଁ। ଏଭଳି ଏଭଳି ଷ୍ଟେଟମେଣ୍ଟରୁ ଲୋକ ଯାହା କହୁଛନ୍ତି, ମୁଁ ତ କହୁନି, ମୁଁ ତ କାହା ସହିତ କାହା ଭିତରେ ଯାହାର ଇଚ୍ଛା ସିଏ ଯେଉଁ ଯାଇପାରିବେ, ଏଇଟା ବ୍ୟକ୍ତିଗତ କଥା। କିନ୍ତୁ ଗାନ୍ଧୀ ପରିବାରକୁ ନିନ୍ଦା କରିବା, କଂଗ୍ରେସ ଦଳକୁ ନିନ୍ଦା କରିବା, ଏକ ଦୁର୍ଭାଗ୍ୟଜନକ କଥା।